ଶୀତ ଦିନିଆ ଏମିତି ପନିପରିବା ଶାଗ ମୁଗ ତୋଳିକି ଖାଇବା ପାଇଁ କାହାକୁ ନ ଭଲ ଲାଗେ। ଆଉ ସିଏ ବି ଯଦି ହେଇଥିବ ନିଜ ବାରିର ଫ୍ରେଶ୍ ଆଉ ଅର୍ଗାନିକ୍ ପନିପରିବା। ଏବେ ତ ସବୁ ସିଜନରେ ସବୁ ଜିନିଷ ମିଳିଯାଉଛି, କିନ୍ତୁ ଗୋଟିଏ ଜିନିଷ ଯେଉଁଟାକି କେବଳ ଶୀତ ଦିନରେ ମିଳେ, ଆଉ ସେଇଟା କ'ଣ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ଟିକେ ହିଙ୍ଗ ଦେବା ପାଇଁ ଆପଣମାନଙ୍କୁ ଜଣେଇଲି କି ଆଜି ମୁଁ ହାରଭେଷ୍ଟିଂ ବି କରିଛି ସେଇ ଜିନିଷର, ତ ଆପଣମାନେ କୁହନ୍ତୁ ସେଇ ଜିନିଷଟି କ'ଣ। ତ ଆଜି ହେଲା ପିଆଜ ସଣ୍ଡା ହାରଭେଷ୍ଟିଂ ସାଙ୍ଗରେ ପିଆଜ ପତ୍ର ବି ମିଶେଇକି, ତାପରେ ଆଳୁ ଶାଗ, ତାପରେ ମୂଳା ଶାଗ, ତାପରେ ହେଲା କୋବି ଶାଗ, ତାପରେ ହେଲା ପାଳଙ୍ଗ ଶାଗ। ଆଉ ଆପଣମାନେ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ପାଖରେ ରହିବେ। ଆଉ ଚାଲନ୍ତୁ ତ ଆଜିର ହାରଭେଷ୍ଟିଂ ଦେଖେଇ ନେବା ଆପଣମାନଙ୍କୁ। ତା ସାଙ୍ଗକୁ କିଛି ଢିମିରି ଛତୁ ବି ତୋଳାଗଲା। ଏଇଟା କେଉଁ ଛତୁ ମୁଁ ଜାଣିନି, ଆଉ ମୋ ବାରିରେ ହେଇଛି କୁଣ୍ଡରେ 2-4ଟା ମୁଁ ତୋଳିଲି। ଆପଣମାନେ ଯଦି ନାଁଟି ଜାଣିଥିବେ